ନମସ୍କାର। ଆମ ରାଜ୍ୟର କେତେକ ଅଞ୍ଚଳରେ ଅଦ୍ୟାବଧି କୋଭିଡ୍ ସଂକ୍ରମଣ ମଧ୍ୟ ସକ୍ରିୟ ଅଛି। ମାତ୍ର ଇତିମଧ୍ୟରେ କରୋନା ସଂକ୍ରମଣର ହାର ହ୍ରାସ ପାଇବାର ପରିଲକ୍ଷିତ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶାବଳୀର ସଠିକ୍ ଅନୁପାଳନ ଏବଂ ଜନସାଧାରଣଙ୍କ ସହଯୋଗ ଦ୍ୱାରା କୋଭିଡ୍ ମୁକାବିଲାରେ ଆମେ ଅନେକାଂଶରେ ସଫଳ ହୋଇଛେ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତଥାପି ଆମକୁ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସଚେତନ ରହିବାକୁ ପଡ଼ିବ ଏବଂ ସବୁ ସ୍ତରରେ ସବୁବେଳେ ଆମେ କୋଭିଡ୍ ସୁରକ୍ଷା ନିୟମ ମାନି ଚଳିବାକୁ ପଡ଼ିବ। ଯଦି ଆମେ ସମସ୍ତେ ସରକାରଙ୍କର ସହଯୋଗ କରିବା ଏବଂ କୋଭିଡ୍ ନିୟମଗୁଡ଼ିକୁ ମାନି ଆମର ସମସ୍ତ କାର୍ଯ୍ୟକଳାପ କରିବା, ତାହେଲେ ଆଗାମୀ ଦିନମାନଙ୍କରେ ଆମର ଏଇ ଯେଉଁ କୋଭିଡ୍ ସଂକ୍ରମଣର ହାରକୁ ଆମେ ଆହୁରି ମଧ୍ୟ ରୋକିବାରେ ସଫଳ ହୋଇପାରିବା। ଇତିମଧ୍ୟରେ ରାଜ୍ୟ ସରକାର ସେପ୍ଟେମ୍ବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ତେବେ ଏହି ନିର୍ଦ୍ଦେଶାବଳୀ ତିଆରି କଲାବେଳେ ରାଜ୍ୟ ସରକାର କୋଭିଡ୍ ସଂକ୍ରମଣକୁ କେମିତି କମେଇବା ସେ ସମ୍ପର୍କରେ ଜନସାଧାରଣଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଏବଂ ତା ସହିତ ଜୀବନ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏହି ଯେଉଁ ନିର୍ଦ୍ଦେଶାବଳୀ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ଅକ୍ଟୋବର 1 ତାରିଖ ସକାଳ 6 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଅନଲକ୍ର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ସେ ପ୍ରକ୍ରିୟା ଜାରି ରହିବ। ଏଣିକି ସେପ୍ଟେମ୍ବର ମାସରେ ରାଜ୍ୟର କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ, ଯେଉଁଟାକି ଆଗର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ଲାଗୁ କରାଯାଇଥିଲା। ଏବେ ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ, କେଉଁଠି ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। କେବଳ ସାରା ରାଜ୍ୟରେ ଯେତେ ପୌରାଞ୍ଚଳ ଅଛି ସେ ପୌରାଞ୍ଚଳମାନଙ୍କରେ ପ୍ରତ୍ୟେକ ଦିନ ରାତ୍ରିକାଳୀନ କର୍ଫ୍ୟୁ ରାତ୍ରି 10 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳ ବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ। ଯେମିତି କୁହାହେଲା, ନାଇଟ୍ କର୍ଫ୍ୟୁ ଯେହେତୁ 10ଟାରୁ 5ଟା ପର୍ଯ୍ୟନ୍ତ, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହିବ, ତେଣୁ ରାଜ୍ୟର ସମସ୍ତ ଜାଗାରେ ସକାଳ 5ରୁ ରାତି 10 ଭିତରେ ଦୋକାନ ବଜାର, ମଲ୍, ଅଫିସ୍ ସବୁ ଚାଲିପାରିବ ବା ଦୋକାନ ବଜାର ସବୁ ଖୋଲା ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ଏହି ଯେଉଁ ସେପ୍ଟେମ୍ବର ମାସରେ ଆପଣମାନେ ଆପଣ ଜାଣନ୍ତି, ଆମେ ଏପର୍ଯ୍ୟନ୍ତ ଗତ ମେ ମାସରୁ ଯେଉଁ ଲକ୍ଡାଉନ୍ ଆରମ୍ଭ କରିଥିଲେ ସେ ଲକ୍ଡାଉନ୍ ବେଳେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସବୁ ସମାବେଶ ଉପରେ କଟକଣା ଲଗାଯାଇଥିଲା। ଏବେ ମଧ୍ୟ ସେପ୍ଟେମ୍ବର ମାସରେ ମଧ୍ୟ ଏହି ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ଉପରେ କଟକଣା ଜାରି ରହିବ। ଏହି ସମୟରେ ମାନେ ସେପ୍ଟେମ୍ବର ମାସରେ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି। ତେବେ ଏଇ ଯେଉଁ ସେପ୍ଟେମ୍ବର ମାସରେ ସମସ୍ତ ପ୍ରେକ୍ଷାଳୟ ଓ ସମ୍ମିଳନୀ କକ୍ଷ, ଯେଉଁ ଅଡ଼ିଟୋରିୟମ୍ ସବୁ ଅଛି, କନଫରେନ୍ସ ହଲ୍ ଅଛି, ସେଠି ଅଫିସିଆଲ୍ ମିଟିଂ ମଧ୍ୟ କୋଭିଡ଼୍ ଗାଇଡ଼ଲାଇନ୍ ଅନୁଯାୟୀ ଚାଲିପାରିବ। କୋଭିଡ଼୍ ଗାଇଡ଼ଲାଇନ୍ ମାନେ ଯେତିକି ସିଟ୍ ଥିବ ସେତିକି ସିଟ୍ରେ ହୋଇପାରିବ, କିନ୍ତୁ ଯେଉଁ ମାସ୍କ ୟୁଜ୍ କରିବେ, କମ୍ପଲସରି ମାସ୍କ ୟୁଜ୍, ହ୍ୟାଣ୍ଡ ହାଇଜିନ୍, ଫିଜିକାଲ୍ ଡିଷ୍ଟାନ୍ସ, ଆକୁ ମାନି ଅଫିସିଆଲ୍ ମିଟିଂ ସବୁ କରାଯାଇପାରିବ। ବାହାଘର ବ୍ରତଘର ଉପରେ ଆମେ ଅତୀତରେ ରେଷ୍ଟ୍ରିକ୍ସନ୍ ରଖିଥିଲେ, ଏବେ ସେ ରେଷ୍ଟ୍ରିକ୍ସନ୍କୁ ଅନେକାଂଶରେ କୋହଳ କରାଯାଉଛି। ଆମର ଥିଲା ଆଗରୁ ବାହାଘରରେ 50 ଏବଂ ଯେଉଁ ମୃତ୍ୟୁକାଳୀନ ଆମର ଯେଉଁ ଅଛି ଫ୍ୟୁନେରାଲ୍ ରାଇଟ୍ସ ବା ଶ୍ରାଦ୍ଧ ସମ୍ବନ୍ଧୀୟରେ ଆମେ ରଖିଥିଲେ 20 ଜଣ, ଏବେ ତାକୁ ସରକାର ଟିକେ ହାଲୁକା କରିଛନ୍ତି ଏବଂ ବର୍ତ୍ତମାନ 250 ଜଣ ଅତିଥି ଏବଂ ହୋଷ୍ଟ ଉଭୟ ସମସ୍ତଙ୍କୁ ମିଶାଇ 250 ଜଣ ଲୋକଙ୍କୁ ନେଇ ବିବାହ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ସମାବେଶ ବା କାର୍ଯ୍ୟକ୍ରମ କରାଯାଇପାରିବ। କିନ୍ତୁ ଏହି ସବୁଠି ଗୋଟିଏ ଜିନିଷ ସମସ୍ତେ ମନେ ରଖିବେ ଯେ କୋଭିଡ଼୍ ନିୟମ ଅନୁସାରେ ନିୟମ ମାନି କାର୍ଯ୍ୟ କରିବାକୁ ପଡ଼ିବ। ଯଦି କେହି କୋଭିଡ଼୍ ନିୟମ ନ ମାନି 250 ଲୋକଙ୍କ
ର ସମାଗମ କରେଇକି ଅନ୍ତ୍ୟେଷ୍ଟିକ୍ରିୟା ବା ବିବାହ ପ୍ରତ୍ୟପନ୍ନ କଲେ ତାହା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯିବ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇପାରିବ। ତେଣୁ ବିବାହ ବ୍ରତପନୟନ ଆଉ ଅନ୍ତ୍ୟେଷ୍ଟି ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ 250 ଜଣ ବ୍ୟକ୍ତି ସାମିଲ ହୋଇପାରିବେ। ସେଥିରେ ଅତିଥି ଏବଂ ଗୃହକର୍ତ୍ତା ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ମିଶାଇକି 250, କେବଳ 250 ଅତିଥି ନୁହନ୍ତି, ନିଜ ଘର ଲୋକଙ୍କୁ ମିଶାଇକି ମଧ୍ୟ 200। ସେଥିରେ ଯଦି କୌଣସି ବ୍ୟାଣ୍ଡ ବାଜା ଥିବେ ବା ମାଇକ୍ ବାଲା ଥିବେ, ପରଶିବା ପାଇଁ ଲୋକ ଥିବେ, ରୋଷେଇଆ ଥିବେ, ସମସ୍ତଙ୍କୁ ମିଶାଇ 250 ଭିତରେ ଲିମିଟ୍ ହେବ, ତାଠୁ ଅଧିକ ହୋଇପାରିବ ନାହିଁ। ଏବଂ ବିବାହ ଶୋଭାଯାତ୍ରା ପାଇଁ ଏଇ ଯେଉଁ ରିଲାକ୍ସେସନ୍ କରାଯାଇଛି, ମାତ୍ର ସେଥିରେ 50 ଅଧିକ ଲୋକ ବିବାହ ଶୋଭାଯାତ୍ରାରେ ସାମିଲ ହୋଇପାରିବେ ନାହିଁ। ଆଉ 50 ଯେତେବେଳେ କହୁଛେ ସେଥିରେ ବ୍ୟାଣ୍ଡ ବାଜା ବାରାତ ସବ ଲାଇଟ୍ ବାଲା ସମସ୍ତଙ୍କୁ ମିଶାଇ, ସାଉଣ୍ଡ ବାଲା ସମସ୍ତଙ୍କୁ ମିଶାଇ 50 ରହିବ। ଏବଂ ଯେତେବେଳେ 250 ଆମେ କହୁଛେ ସେ 250 ଭିତରେ ଏଇ 50 ବି ଯିବେ, ଏମାନଙ୍କୁ ଛାଡ଼ିକି 250 ନୁହେଁ, ସର୍ବମୋଟ ଗାଏମୋଟ 250 ରହିବେ। ଆଉ ବିବାହ ବ୍ରତପନୟନ ଏଇ ସବୁ କାର୍ଯ୍ୟ ପାଇଁ ଯେଉଁ ଯାହାଠୁ ପରମିସନ ନିଆଯାଏ କମ୍ପିଟେଣ୍ଟ ଅଥରିଟି ଯିଏ ପ୍ରାଧିକୃତ ଅଧିକାରୀ ଅଛନ୍ତି, ସେ ପ୍ରାଧିକୃତ ଅଧିକାରୀଙ୍କ ଠାରୁ ରିଟର୍ନ ଆପ୍ରୁଭାଲ ନେଇ ଶୋଭାଯାତ୍ରା କରାଯାଇପାରିବ। ଏବଂ ପ୍ରାଧିକୃତ ଅଧିକାରୀଙ୍କୁ ଯେଉଁଠି ନିୟମ ଅନୁସାରେ ତାଙ୍କର ଅନୁମତି ନେଇ ସମାଗମ କରିବାର ଆବଶ୍ୟକତା ପଡ଼ିବ, ସେହି ଅନୁସାରେ ସେ କନ୍ସର୍ଣ୍ଣ ପ୍ରାଧିକୃତ ଅଧିକାରୀଙ୍କଠୁ ଆଗରୁ ଆପ୍ରୁଭାଲ ନେବେ। ରାଜ୍ୟର ସମସ୍ତ ସୂଚନା କେନ୍ଦ୍ର, ପାଠାଗାର, ଲାଇବ୍ରେରୀ ଏବଂ ମ୍ୟୁଜିୟମ ଯାହା ଅଛି ସିଏ କୋଭିଡ଼ ନିୟମ ଅନୁଯାୟୀ ଖୋଲା ରହିବ। ଏହିସବୁ ସ୍ଥାନମାନଙ୍କରେ ତତ୍ତ୍ୱାବଧାନରେ ଥିବା ଅଧିକାରୀମାନେ ସମସ୍ତ କୋଭିଡ଼ ନିୟମ ଅନୁପାଳନକୁ ଦେଖିବେ। ଆମର ଫିଲ୍ମ ହଲ୍ରେ, ଅଡ଼ିଟୋରିୟମ୍ରେ, ମଲ୍ରେ ଆଗରୁ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ, ଏବେ ତାଙ୍କର ସିଟ୍ ସଂଖ୍ୟା ଯାହା ଥିବ ସେହି ଅନୁସାରେ ସେମାନେ ସେଠି ଲୋକମାନେ ଯାଇପାରିବେ। ଏବଂ ଆଗରୁ ଥିଲା କୋଭିଡ଼ ସାର୍ଟିଫିକେଟ୍ ଆମେ ମାଗୁଥିଲୁ, କୋଭିଡ଼ ଟୀକାକରଣର ସାର୍ଟିଫିକେଟ୍ ନହେଲେ ଟେଷ୍ଟ ସାର୍ଟିଫିକେଟ୍ ମାଗୁଥିଲୁ, ସେ ତାକୁ ଆମେ ରିଲାକ୍ସେସନ୍ କରିଛୁ, ସରକାର କରିଛନ୍ତି ରିଲାକ୍ସେସନ୍। କିନ୍ତୁ ଫିଲ୍ମ ହଲ୍ ହଉ, ଅଡ଼ିଟୋରିୟମ୍ ହଉ, ବା ମଲ୍ ହଉ, ବା ଦୋକାନ ହଉ, ଯେଉଁଠି ଲୋକମାନେ ଯିବେ, ସମ୍ପୃକ୍ତ ଯିଏ ସେ ଅନୁଷ୍ଠାନର ମାଲିକ ଥିବେ ବା ମ୍ୟାନେଜର ଥିବେ, ଦାୟିତ୍ୱରେ ଥିବା ଅଧିକାରୀ, ତାଙ୍କର ଦାୟିତ୍ୱ ରହିବ ତାଙ୍କ ଭିତରେ, ତାଙ୍କ ସଂସ୍ଥାକୁ ଯେଉଁମାନେ ଯାଉଛନ୍ତି, ଯେଉଁ ଦର୍ଶକ ଯାଆନ୍ତୁ ବା ଜିନିଷ କିଣିବା ପାଇଁ ଲୋକ ଯାଆନ୍ତୁ, ସମସ୍ତେ କୋଭିଡ଼ ନିୟମ ଅନୁପାଳନ କରୁଛନ୍ତି ବୋଲି କରିବାର ଦାୟିତ୍ୱଟା ହେଉଛି ସମ୍ପୃକ୍ତ ଅଧିକାରୀ ବା ସମ୍ପୃକ୍ତ ମାଲିକଙ୍କର। ରାତ୍ରି ସମୟ କାଳୀନ କର୍ଫ୍ୟୁ ସମୟରେ ଯେମିତି ଆମର ରେଷ୍ଟ୍ରିକ୍ସନ୍ ଥାଏ, ସେହି ରେଷ୍ଟ୍ରିକ୍ସନ୍ ରହିବ, ସାଧାରଣ ଚଳପ୍ରଚଳ ହେବ ନାହିଁ। ତେବେ ଅତ୍ୟାବଶ୍ୟକୀୟ ଚଳପ୍ରଚଳ ଯେଉଁଠି ଦରକାର ପଡ଼ିବ ସେ ଅନୁସାରେ କରାଯିବ, ଅତ୍ୟାବଶ୍ୟକୀୟ ସେବା ସବୁ ଜାରି ରହିବ, ବା ଘରୁ କିଏ ଯଦି ଯିବାକୁ ଚାହୁଁଛନ୍ତି ଷ୍ଟେସନ୍, ଏୟାରପୋର୍ଟ, ତାହେଲେ ନିଜ ଟିକେଟ୍ ଦେଖାଇକି ସେ ଯାତ୍ରା କରିପାରିବେ, ଓଲା ଉବେର୍ ଚାଲିପାରିବ। ଯେମିତି ଆମର ଅନଲାଇନ୍ ଫୁଡ଼୍ ମାନେ ଜୋମାଟୋ, ସ୍ୱିଗି ଭଳିଆ ସଂସ୍ଥା ଯେଉଁମାନେ ଖାଦ୍ୟ ପରିବେଷଣ କରନ୍ତି ସେମାନେ ମଧ୍ୟ ଆଲାଉଡ଼୍, ଟେକ୍ ହୋମ୍ ଇଏରେ ରହିପାରିବ। ତେଣୁ ହୋମ୍ ଡେଲିଭରି ଇଜ୍ ଆଲାଉଡ଼୍, ସେହି ସମୟରେ ଚାଲିପାରିବ। କେବଳ ସାଧାରଣ ଚଳପ୍ରଚଳ ଯେଉଁ ହୋଇଛି ତାକୁ ଆମେ ରେଷ୍ଟ୍ରିକ୍ଟ କରୁଛେ। ଆଉ ଏଣ୍ଟାୟାର୍ ଏଇ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ପୂଜା ପାର୍ବଣ ସବୁ ଯାହା ଆସିବ, ଯେମିତି ଆମେ କହିଛୁ ପୂଜା ପାର୍ବଣ ପାଇଁ ରାଜ୍ୟ ସରକାର 9 ଅଗଷ୍ଟରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ସେହି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ ପୂଜା ପାର୍ବଣ କାର୍ଯ୍ୟ ସମ୍ପନ୍ନ କରାଯିବ। ଏକଥା ନୁହେଁ, ଏଇ ଅର୍ଡ଼ରରେ ସ୍ପେସିଫିକାଲି ଲେଖା ହୋଇନାହିଁ କ'ଣ କ'ଣ କରାଯିବ, ତେବେ ଏଇ ଅର୍ଡ଼ରରେ ଲେଖା ହୋଇଛି ଅଗଷ୍ଟ ମାସ 9 ତାରିଖରେ ଜାରି ହୋଇଥିବା ଆଦେଶ ଅନୁଯାୟୀ ସେପ୍ଟେମ୍ବର ମାସରେ ସମସ୍ତ ପୂଜା ପାର୍ବଣ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଯାହା ଅଛି ତାକୁ ସେହି ଅନୁସାରେ କରାଯିବ। ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଜିଲ୍ଲା କଲେକ୍ଟର, ମ୍ୟୁନିସିପାଲ କମିଶନର ବା କଟକ ଭୁବନେଶ୍ୱର ପୁଲିସ କମିଶନର କୋଭିଡ଼ ସଂକ୍ରମଣର ପରିସ୍ଥିତିକୁ ଆଖିରେ ରଖି ଏହି ଯେଉଁ ନିୟମ ଆମେ କରୁଛେ ସେଥିରେ ସେ ଚାହିଁଲେ ଆଡ଼ିସନାଲ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ଇମ୍ପୋଜ୍ କରିପାରିବେ। ସେହିଭଳି ସେପ୍ଟେମ୍ବର ମାସ ଭିତରେ ଯଦି କୌଣସି ସ୍ଥାନରେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ ବା ପୁଲିସ ପ୍ରଶାସନ ଭାବନ୍ତି ଯେ ଏଠି ଆଡ଼ିସନାଲ୍ ରେଷ୍ଟ୍ରିକ୍ସନ୍ ଲଗାଇବାର ଆବଶ୍ୟକତା ଅଛି, ତାହେଲେ ଜିଲ୍ଲାପାଳ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ, ମ୍ୟୁନିସିପାଲ କମିଶନର ଏବଂ କଟକ ଭୁବନେଶ୍ୱର
ପୁଲିସ କମିଶନର ମାସର ଯେକୌଣସି ସମୟରେ ଆବଶ୍ୟକତା ରଖି ଜନସ୍ୱାସ୍ଥ୍ୟକୁ ଆଖିରେ ରଖି କୋଭିଡ଼ ସଂକ୍ରମଣ ଉପରେ ତୀକ୍ଷ୍ଣ ନଜର ରଖି ଆବଶ୍ୟକତା ଅନୁଯାୟୀ ଯଦି କିଛି ରେଷ୍ଟ୍ରିକ୍ସନ୍ ଆବଶ୍ୟକ କରନ୍ତି ତାହେଲେ ସେହିଭଳି ଆଦେଶ ମଧ୍ୟ କରିପାରିବେ। ଏଥିପାଇଁ ସରକାର ଜିଲ୍ଲା ମାଜିଷ୍ଟ୍ରେଟ ମ୍ୟୁନିସିପାଲ କମିଶନର ଏବଂ କଟକ ଭୁବନେଶ୍ୱର ପୁଲିସ କମିଶନରଙ୍କୁ ପ୍ରାଧିକୃତ କରିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ନିୟମରେ କୋହଳ କରାଯାଇଛି, କିନ୍ତୁ ନିୟମ କୋହଳ କରାଗଲେ ମଧ୍ୟ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ, ସ୍ପଷ୍ଟ ଭାବରେ ଅନୁରୋଧ କରିବୁ ଯେ ଦୟାକରି ସବୁ ସମୟରେ ଆମେ କୋଭିଡ଼ ନିୟମ ପାଳନ କରିବା, ଫିଜିକାଲ ଡିଷ୍ଟାନ୍ସିଂ ଯେଉଁ ଆମେ କହୁଛେ 6 ଫୁଟ ଦୂରତ୍ୱ ରଖିବା ନିଜ ନିଜ ଭିତରେ, ସବୁ ସମୟରେ ଘରୁ ଅନାବଶ୍ୟକ ବାହାରିବା ନାହିଁ, ଆଉ ଘରୁ ବାହାରିଲା ମାନେ ମୁହଁରେ ମାସ୍କ ନିଶ୍ଚିନ୍ତ ଠିକ୍ ଭାବରେ ପିନ୍ଧିକି ବାହାରିବା ଏବଂ ସବୁ ସମୟରେ ମାସ୍କଟୁ ଠିକ୍ ଭାବରେ ପିନ୍ଧିବା, ଏବଂ ତୃତୀୟ ରେଗୁଲାରଲି ଆମେ ହାତ ଧୋଇବା ସାବୁନରେ ହେଉ ବା ସାନିଟାଇଜରରେ ହେଉ। ଯଦି ଆମେ ଏଇ କୋଭିଡ଼ ବ୍ୟବହାର ଗୁଡ଼ିକୁ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁ ଅଛି ତାକୁ ଯଦି ଆମେ ସମସ୍ତେ ପରିପାଳନ କରିବା, ଏଇ କୋହଳ ନିୟମ ମଧ୍ୟରେ ମଧ୍ୟ ଆମେ କୋଭିଡ଼ ସଂକ୍ରମଣକୁ ରୋକିବାରେ ସମସ୍ତେ ସମର୍ଥ ହୋଇପାରିବା। ଏଥିରେ ଜନସାଧାରଣ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।